ପ୍ରଣାମ, ଜୟ ଜଗନ୍ନାଥ। ମୁଁ ଚିନ୍ମୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ପ୍ରିୟ ମିଠା କଥା। ଆଜି ମୋତେ ଦୁଇ ଜଣ ଭେଟ ହେଲେ। ଆଜି ମୋତେ ପୁଣି ଦୁଇ ଜଣ ଭେଟ ହେଲେ। ଜଣେ ଥିଲା ସ୍ୱାର୍ଥ, ଆଉ ଜଣେ ଥିଲା ସମ୍ପର୍କ। ଜଣେ ଥିଲା ସ୍ୱାର୍ଥ ଏବଂ ଆଉ ଜଣେ ଥିଲା ସମ୍ପର୍କ। ଦୁଇ ଜଣ ପ୍ରାୟତଃ ନିଜ ନିଜ ସହ ଜଡ଼ିତ ଥିଲେ। କିଛି ଦୂରରେ ଆଉ ଜଣେ ଥିଲା, ସେ ଥିଲା ସୁଯୋଗ। ପ୍ରଥମେ କହି ରଖୁଛି, ଘଟଣା କ'ଣ ଥିଲା। ସ୍ୱାର୍ଥ ଓ ସମ୍ପର୍କ କାହାର ଅଧିକ ଗୁରୁତ୍ୱ, ଏ ନିର୍ଣ୍ଣୟ କରିବାର ଥିଲା। ଆଶା ଥିଲା ସୁଯୋଗ ବୋଧେ ସହଯୋଗ ଦେବ, ହେଲେ ସୁଯୋଗ ସହଯୋଗ ଦେଲାନି। ମୁଁ ଅନ୍ତର୍ନିହିତ ଥିଲି। ମୁଁ ପଚାରିଲି, ସ୍ୱାର୍ଥ କହିଲା, ମୁଁ ତାକୁ ପଚାରିଲି ସ୍ୱାର୍ଥକୁ, ତୁମେ କ'ଣ? ସେ କହିଲା, ମୁଁ ଜୀବନରେ ଆସୁଥିବା ଏକ ସାମୟିକ ଆବଶ୍ୟକତା। ସମ୍ପର୍କକୁ ପଚାରିଲି, ତୁମେ କ'ଣ? ସେ କହିଲା, ମୁଁ ଏକ ଦୀର୍ଘକାଳୀନ ପ୍ରତିଶ୍ରୁତି। ଦୂରରେ କିଏ ଥିଲା? ସୁଯୋଗ ଥିଲା। ସୁଯୋଗ କିଏ? ଯିଏ ଅନିର୍ଦ୍ଦିଷ୍ଟ। ସୁଯୋଗ ସବୁବେଳେ ଥାଏ, କିନ୍ତୁ ସମସ୍ତଙ୍କୁ ସୁଯୋଗ ମିଳେ ସେମିତି ମାନେ ନାହିଁ। ତେଣୁ ନିର୍ଦ୍ଦିଷ୍ଟତା ନାହିଁ। ଯାହାର ନିର୍ଦ୍ଦିଷ୍ଟତା ନାହିଁ, ସେ ଅନିର୍ଦ୍ଦିଷ୍ଟ। ମଣିଷ ସ୍ୱାର୍ଥ ପାଇଁ ସମ୍ପର୍କକୁ ଛାଡ଼ିଦିଏ, ସାମୟିକ ଆବଶ୍ୟକତା ପାଇଁ ଏକ ଦୀର୍ଘକାଳୀନ ପ୍ରତିଶ୍ରୁତିକୁ ଛାଡ଼ିଦିଏ। ସବୁଠୁ ବଡ଼ ଭୁଲ କରେ। କାହିଁକି ନା ସ୍ୱାର୍ଥ ସହଯୋଗ ମାଗୁଥିବା, ସହଯୋଗ ଚାହୁଁଥିବା ସୁଯୋଗଟି ତାର ଯେ ହେଇଥିବ, ତା ଉପରେ କୌଣସି ନିର୍ଦ୍ଦିଷ୍ଟତା ନଥାଏ। ତେଣୁ କିଛି ଆଶାରେ ଏକ ଭରସାକୁ ଛାଡ଼ି ଦିଅନି। ସ୍ୱାର୍ଥ ଆଜି ଅଛି, କାଲିକି ନଥିବ। ଇଏ ନାହିଁ, ଆଉ କିଏ ପୂରଣ କରିଦେବ। କିନ୍ତୁ ସମ୍ପର୍କର ବିକଳ୍ପ ନାହିଁ। ଭଗବାନ ନିର୍ଦ୍ଦେଶ କରିଥାନ୍ତି। ସ୍ୱାର୍ଥ ମଣିଷ ତିଆରି କରିଥାଏ। ତେଣୁ ମଣିଷ ଭଗବାନଙ୍କଠୁ ବଡ଼ ନୁହେଁ। ଜୟ ଜଗନ୍ନାଥ, ପ୍ରଣାମ।